ଶୀତ ଋତୁରେ ପ୍ରଚୁର ମାତ୍ରାରେ ଶାଗ ମିଳେ ଆଉ ସେଥିରୁ ସବୁଠୁ ଭଲ ହେଉଛି ପାଳଙ୍ଗ ଶାଗ। ମାନେ ମୋ ମତରେ ପାଳଙ୍ଗ ଶାଗ, କାହିଁକି ନା ଆକୁ ପରଟା ବନେଇ ପାରିବା, ପାଲକ ପନିର ବନେଇ ପାରିବା, ଯାହା ବି ବନେଇ ପାରିବା, ସେଥିପାଇଁ ବେଶୀ ଦରକାର ପଡ଼ିଥାଏ। ଆଜି ମୁଁ ଆପଣମାନଙ୍କ ସହ ଆଳୁ ଆଉ ପାଳଙ୍ଗ ଶାଗର ତରକାରୀ, ମାନେ ଏମିତି ମସଲା ଦିଆ ଏକଦମ ବଢ଼ିଆ ତରକାରୀ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖିବେ। ଯଦି ଭଲ ଲାଗିବ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ନୂଆ ଭିଡ଼ିଓଟି। ପ୍ରଥମେ ଆମେ ଗୋଟେ ମସଲା ତିଆରି କରିବା। ସେଥିରେ ଆମେ ଅଦା ନେଇଯିବା, ଅଧା ଇଞ୍ଚର, ଆଉ ଅଳ୍ପ ଟିକେ ରସୁଣ ନେଇଯିବା, ଅଧା ଚାମଚ ଜିରା ପକାଇଦେବା, ଆଉ 2ଟି କଞ୍ଚା ଲଙ୍କା ନେଇଛି। ୟାକୁ ଭଲ ଭାବରେ ଆମେ କୁଟିଦେବା ଯେମିତିକି ପୁରା ଏକଦମ ନରମ ହେଇଯିବ। ଆଉ କଞ୍ଚା ଲଙ୍କା ପଡ଼ିଥିବାରୁ ବହୁତ ବଢ଼ିଆ ଫ୍ଲେଭର ଆସିବ। ଆର ଖାଇବାକୁ ତ ବହୁତ ଟେଷ୍ଟି ଲାଗିବ ଆଉ ଦେଖିବାକୁ ବି ସୁନ୍ଦର ଲାଗିବ। ଯେଉଁଥିରେ ବି ପକାଇବା, ଭଜା ହେଉ କି ତରକାରୀ ହେଉ। ତ ଏମିତି ଭଲ ଭାବରେ କୁଟିଦେବା ନରମ ହେଲା ପର୍ଯ୍ୟନ୍ତ। ତାପରେ ଆକୁ ଆମେ ସାଇଡ଼୍ କରି ରଖିଦେବା। ତାପରେ ମୁଁ ଏଠି ନେଇଛି ଆଳୁ ମୁଁ ଏଠି ସିଝେଇ ଦେଇଛି। 2ରୁ 3ଟି ଆଳୁ ନେଇଥିଲି ମିଡ଼ିୟମ୍ ସାଇଜ୍ର, ସିଝେଇକି ତାର ଚୋପା ବାହାର କରିଦେଇଛି। ଆକୁ ବି ସାଇଡ଼୍ କରି ରଖିଦେବା। ତାପରେ ଏଠି ମୁଁ ନେଇଛି ପାଲକ ମୁଁ ଧୋଇ ଦେଇଛି, ଯେମିତିକି ଧୋଇବା କଥା ଧୋଇକି ତାର ମଇଳା ସବୁ ଯେତିକି ଥିଲା ସବୁ ବାହାର କରିଦେଇଛି। ତାକୁ ଧୋଇକି ସାଇଡ଼୍ କରିଦେବା। ଅନ୍ୟପଟରେ କଡ଼େଇ ଗରମ କରିଦେବା। ସେଥିରେ ତେଲ ପକାଇଦେବା। 100 ml ତେଲ ନେଇଛି ମୁଁ ଏଠି। ଅଧା ଚାମଚ ଜିରା ପକାଇଦେବା, ଅଧା ଚାମଚ ସୋରିଷ ପକାଇଦେବା। ଆକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏଠି ମୁଁ ଗୋଟେ କଞ୍ଚା ଲଙ୍କାକୁ ପୁରା ଛୋଟ ଛୋଟ ପିସ୍ କରି କାଟି ଦେଇଛି, ତାକୁ ପକାଇଦେବା। ତାପରେ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ ନେଇଛି, ତାକୁ ବି ଏମିତି ପୁରା ପତଳା କରି କାଟି ଦେଇଥିଲି, ପକାଇଦେବା। ପକାଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଭଲ ଭାବରେ ଭାଜିଦେବା, ଯେମିତିକି ପୁରା ନରମ ହେଇଯିବ। ନରମ ହେଇଗଲା ପରେ ଏଥିରେ ଆମେ ପକାଇଦେବା ଯେଉଁ ଛେଚିକି ରଖିଥିଲେ ମସଲାଟା, ସେଇ ମସଲାଟାକୁ ଆଡ଼୍ କରିଦେବା। ପିଆଜ ସାଙ୍ଗରେ ମସଲାକୁ ବି ଭଲ ଭାବରେ କଷିଦେବା, ଯେମିତିକି ଆକୁ କଷିବା ପାଇଁ ବୋଲି ଏମିତି ଭାଜିବା ପାଇଁ ଅଳ୍ପ ସମୟ ଛାଡ଼ିଦେବା ଢକ୍କନ କରିକି। ତାପରେ ଯେତେବେଳେ ପୁରା ନରମ ହେଇଯିବ ମସଲାଟା, ସେଥିରେ ଆମେ ଟମାଟୋ ପକାଇଦେବା। ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି, ତାକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି, ଯେମିତି ଶୀଘ୍ର ସିଝିଗଲା ଭଳିଆ। ତାପରେ ଏଥିରେ ଆମେ ପକାଇଦେବା ବେସିକ୍ ମସଲା ଆମର ଯେମିତି ଥାଉଛି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ମସଲା ଗୁଣ୍ଡ, ମାନେ ମୁଁ ଜିରା ପାଉଡ଼ର ଏଠି ପକାଇ ଦେଇଛି। ସବୁତକ ଆଡ଼୍ କଲା ପରେ ଆକୁ ଭଲ ଭାବରେ ଭାଜିଦେବା ଅଳ୍ପ ସମୟ। ଆକୁ ଘୋଡ଼ଣି କରିକି, ମାନେ ଏମିତି ଢକ୍କନ ଦେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ସିଝିବା ପାଇଁ ଛାଡ଼ିଦେବା, ମସଲାକୁ କଷି ହେବା ପାଇଁ। ଏଠି ଅନ୍ୟ ପଟରେ ଯେଉଁ ଆଳୁ ନେଇଥିଲେ, ଆଳୁକୁ ଛୋଟ ଛୋଟ ପିସ୍ କରି କାଟିଦେବି। ଆଗରୁ ମୁଁ କାଟିକି ରଖିନଥିଲି, ଏବେ କାଟିଦେବି ପୁରା ଛୋଟ ଛୋଟ ପିସ୍ କରିକି, ଯେମିତିକି ସେଥିରେ ମିଳେଇଯିବ ଆଉ ଦେଖିବାକୁ ସୁନ୍ଦର ଲାଗିବ, ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ମସଲା ବି ଭଲ ଭାବରେ ଏଥିରେ ମିଶିଯିବ। ସେଥିପାଇଁ ଏମିତି ଛୋଟ ଛୋଟ ପିସ୍ କରିକି ସବୁତକ ଆଳୁ କାଟିଦେବା। ଯେଉଁ ପାଲକ ନେଇଥିଲେ, ମାନେ ପାଳଙ୍ଗ ଶାଗକୁ ବି ସେମିତି ପୁରା ଏକଦମ ଛୋଟ ଛୋଟ ପିସ୍ କରି କାଟିଦେବା, ଯେମିତିକି ପୁରା ମିଳେଇଯିବ ସେଥିରେ ତରକାରୀରେ, ଆଉ ଲମ୍ବା ବି ରହିବନି, ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଦେଖିବାକୁ ତ ବହୁତ ସୁନ୍ଦର ଲାଗିବ। ସେଥିପାଇଁ ଏମିତି ସୁନ୍ଦର ଭାବରେ ଆକୁ କାଟିଦେବା, ଯେମିତି ଛୋଟ ଛୋଟ ପୁରା କରିକି ଏକଦମ ପିସ୍ କରି, ଏକଦମ ବିଲକୁଲ ବି ତାର ଲମ୍ବା ଅଂଶ ରହିବନି। ଢକ୍କନ ବାହାର କରି ଦେଖିବା, ମସଲା ଏକଦମ ଭଲ ଭାବରେ ସିଝି ଯାଇଛି, ମସଲା ଭଲ ଭାବରେ କଷି ହେଇଯାଇଛି। ଏଠି ଆମେ ଅଳ୍ପ ଟିକେ ପାଣି ଦେଇଦେବା, ଗୋଟେ ଅଧା କପ୍ ପାଣି ଦେଇଦେବା, ଯେମିତିକି ଯେତେବେଳେ ଆମେ ଶାଗ ଆଉ ଆଳୁ ପକାଇବା ସେତେବେଳେ ଲାଗିବନି ତଳକୁ, କଢ଼େଇରେ ଲାଗିବନି କି କିଛି ନାହିଁ, ଏକଦମ ବଢ଼ିଆ ଭାବରେ ହେବ। ଏଥିରେ ଯେଉଁ ଆଳୁ କଟା ହେଇକି ରଖା ହେଇଥିଲା ତାକୁ ପକାଇଦେବା। ପକାଇକି ଅଳ୍ପ ସମୟ ଏମିତି ଭାଜିଦେବା, ମାନେ ଯେମିତି ମସଲାଟା ଭଲ ଭାବରେ ମିଶିଯିବ, ସେମିତି ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଯେଉଁ ଆମେ କାଟିକି ରଖିଥିଲେ ପାଳଙ୍ଗ ଶାଗ, ତାକୁ ବି ପକାଇଦେବା। ଆଳୁ ସାଙ୍ଗରେ ପାଳଙ୍ଗ ଶାଗ ବି ପକାଇଦେବା। ପକାଇକି ଆକୁ ଆମେ ଭଲ ଭାବରେ ମିଶାଇଦେବା, ଯେମିତିକି ମସଲା ପୁରା ଏକଦମ ଭଲ ଭାବରେ ମିଶିଯିବ। ଶାଗ ଆଉ ଆଳୁ ଦୁଇଟା ଯାକରେ ଭଲ ଭାବରେ ମିଶିଗଲା ଭଳିଆ ଏମିତି ଘାଣ୍ଟି ଦେବା, ଯେମିତିକି 2ରୁ 3 ମିନିଟ୍ ଲାଗିବ। ଘାଣ୍ଟି ହେଇଗଲା ପରେ ଆକୁ ଆମେ ଘୋଡ଼ଣି ଦେଇକି, ମାନେ ଢକ୍କନ ଦେଇକି ରଖିଦେବା। ତା ପୂର୍ବରୁ ଆମେ ଲୁଣ ପକାଇଦେବା। ଲୁଣ ପକାଇକି ସ୍ୱାଦ ଅନୁସାରେ, ଆମେ ବିଲକୁଲ ବି ଲୁଣ ପକାଇ ନଥିଲେ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ପକାଇକି ଆକୁ ଆମେ ଭଲ ଭାବରେ ଘାଣ୍ଟି ଦେବା। ତାପରେ ଆକୁ ଆମେ କଭର କରିଦେବା। 3ରୁ 4 ମିନିଟ୍ ଲାଗିବ ଆକୁ କଭର କରିକି ଏମିତି ସିଝିବା ପାଇଁ ଛାଡ଼ିଦେବା, କାହିଁକିନା ଶାଗ ପୁରା କଞ୍ଚା ଅଛି, ତ ଟିକେ ସମୟ ଲାଗିବ ଟିକେ ଶାଗ ସିଝିବା ପାଇଁ। ତାକୁ ଆମେ ଏମିତି ଛାଡ଼ିଦେବା ଅଳ୍ପ ସମୟ। 2ରୁ 3 ମିନିଟ୍ ପରେ ଆକୁ ଦେଖିବା, ଆମେ ବଢ଼ିଆ ସେ ଗୋଟେ ଶାଗଟା ବି ସିଝିଗଲାଣି। ଏମିତି ଭଲ ଭାବରେ ଘାଣ୍ଟି ଦେବା, ଯେମିତିକି ଅଳ୍ପ ଅଳ୍ପ ସମୟରେ ଘାଣ୍ଟୁଥିବା, ନହେଲେ ତଳପଟେ କଡ଼େଇରେ ଲାଗିଯିବ। ଶେଷରେ ଆମେ ଗରମ ମସଲା ଗୁଣ୍ଡ ପକାଇଦେବା। ତାପରେ ଭଲ ଭାବରେ ଘାଣ୍ଟି ଦେବା। ଆକୁ ଘାଣ୍ଟି ଦେଇକିରି 2ରୁ 3 ମିନିଟ୍ ପୁଣି ଥରେ ଆକୁ କଭର କରିଦେବା, ଯେମିତିକି ମସଲା ଭଲ ଭାବରେ ଆକୁ ମିଶିଯିବ, ଆଉ ଦେଖିବାକୁ ସୁନ୍ଦର ଲାଗିବ, ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍